ଠକାମିର ସବୁ ସୀମା ପାର। ଖାଇବା ତେଲରେ ବଡ ଘୋଟାଲା। ତେଲ ପ୍ୟାକେଟ କିଣି ଧୋକାର ଶିକାର ହେଉଛନ୍ତି ଖାଉଟି। ଖାଉଟି ଅଦାଲତର ଦ୍ୱାରସ୍ଥ ଓଡ଼ିଶା ବ୍ୟବସାୟୀ ମହାସଂଘ। ବଜାରରୁ ତେଲ କିଣୁଥିଲେ ସାବଧାନ, ଆପଣ ବି ହୋଇପାରନ୍ତି ଧୋକାର ଶିକାର। ତେଲ ପ୍ୟାକେଟରେ କ୍ୱାଲିଟି ଓ କ୍ୱାଲିଟି ପ୍ରିଣ୍ଟିଂ ଦେଖି ବିଶ୍ୱାସ କରନ୍ତୁ ନାହିଁ, କାରଣ ପ୍ରିଣ୍ଟିଂ ଓ ବାସ୍ତବତା ଭିତରେ ରହିଛି ଆକାଶ ପାତାଳ ଫରକ। ତେଲ ପାଉଚ୍ କିଣିବା ବେଳେ ଗ୍ରାହକମାନେ ଯେତିକି ଟଙ୍କା ଗଣୁଛନ୍ତି ତାକୁ ସେତିକି ପରିମାଣର ତେଲ ମିଳୁନାହିଁ। ଏକ ଲିଟର ପାଉଚ୍ର ଓଜନ ନିୟମ ଅନୁସାରେ 910 ଗ୍ରାମ ରହିବା କଥା, ମାତ୍ର ପ୍ୟାକେଟର ଓଜନ 850 ଗ୍ରାମରୁ ବି କମ୍ ରହୁଛି, ଯାହାକୁ ନେଇ ଆକ୍ସନ ମୋଡ୍କୁ ଆସିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସଂଘ ଖାଉଟି ଅଦାଲତର ଦ୍ୱାରସ୍ଥ ହେବା ସହ କମ୍ ଓଜନର ତେଲ ବିକ୍ରି କରୁଥିବା ବିଭିନ୍ନ କମ୍ପାନୀ ବିରୋଧରେ ଭୁବନେଶ୍ୱର ଖାଉଟି ଅଦାଲତରେ ମାମଲା ରୁଜୁ କରିଛି। ଆଗରୁ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜର ଆକ୍ଟ ଥିଲା ଓଜନ ପାଇଁ ହୋଇକରି, ସେଇଟାକୁ 2019 ମସିହା ପରଠାରୁ ନିରସ୍ତ କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ସେମାନେ ବିଭିନ୍ନ କମ୍ପାନୀ ବିଭିନ୍ନ ପ୍ୟାକେଟ କରିକିରି ବିକ୍ରି ବିଭିନ୍ନ ଓଜନର ବିକ୍ରି କରୁଛନ୍ତି। ଆମେ କନଜ୍ୟୁମର କୋର୍ଟରେ ମଧ୍ୟ କେସ୍ କରିଛୁ ଆଉ ଆଗାମୀ ଦିନରେ ହାଇକୋର୍ଟରେ ମଧ୍ୟ ଅପିଲ କରିବା ପାଇଁ ଆମେ ପ୍ରସ୍ତୁତି କରୁଛୁ। ଖାଉଟିଙ୍କ ସ୍ୱାର୍ଥକୁ ବାଧା ଦେଲା ଭଳିଆ କୌଣସି ଆଇନ ହେବା କଥା ନୁହେଁ, ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘ ସବୁବେଳେ ଖାଉଟିଙ୍କର ସ୍ୱାର୍ଥ ପ୍ରତି ସଚେତନ ଅଛି ଏବଂ ପ୍ରାଥମିକତା ସ୍ୱାର୍ଥ ପ୍ରତି ଦେଇଥାଏ। ସେପଟେ ଯେଉଁ ଖାଇବା ତେଲ ପାଉଚ୍ଗୁଡ଼ିକର ଓଜନ 850 ଗ୍ରାମରୁ କମ୍, ସେଗୁଡ଼ିକୁ ନ ରଖିବା ଲାଗି ଡିଲର ଓ ବିତରକମାନଙ୍କୁ ମହାସଂଘ ପକ୍ଷରୁ କୁହାଯାଇଛି। ବିଶେଷ କରି ପାମୋଲିନ ତେଲର ଓଜନରେ ଅଧିକ ତାରତମ୍ୟ ରହୁଥିବା ଜଣାପଡ଼ିଛି। ପାଉଚ୍ରେ 870 ଗ୍ରାମ ଲେଖା ହୋଇଥିବା ତେଲ କିଣିବା ଲାଗି ମହାସଂଘ ପକ୍ଷରୁ ଗ୍ରାହକଙ୍କୁ କୁହାଯାଇଛି। ଏପରି ଠକାମିକୁ ନେଇ ଖାଉଟି ସରକାରଙ୍କ ଉପରେ ଦୋଷ ଲଦିବା ସହ ଏସବୁ ପ୍ରତି ଧ୍ୟାନ ଦେବାକୁ ଚେତାବନୀ ଦେଇଛନ୍ତି। ଏଠି ଯେଉଁ କ୍ୱାଣ୍ଟିଟି ଯେଉଁ କମ୍ ହେଉଛି କିଲେ ଉପରେ 15 ଗ୍ରାମ 20 ଗ୍ରାମ 10 ଗ୍ରାମ ଏମିତି ଯେଉଁ କମ୍ ରହୁଛି, ଏଇଟା ସରକାରଙ୍କର ଗୋଟେ କମିଟି ତିଆରି ହେବା ଦରକାର, ଏବଂ ଯେଉଁ ଅଛି ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, କୁହନ୍ତୁ ଫୁଡ୍ ସିକ୍ୟୁରିଟି ହେଉ, ଯେଉଁ ୱେଟ୍ ଯେଉଁ ଇଏ ଅଛି, ଏବଂ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। ଯାହା ବି ପ୍ରିଣ୍ଟିଂ ଆସୁଛି, ଧର 120 ଟଙ୍କା ସେମାନେ 120 ଟଙ୍କା ନେଉଛନ୍ତି, କିନ୍ତୁ ତା ଦେହରେ ବି ସେମାନେ ଡିସ୍କାଉଣ୍ଟ କରୁନାହାନ୍ତି। ୟା ଉପରେ ସରକାର ପ୍ରଥମେ ଧ୍ୟାନ ଦେବା ଦରକାର, ଏବଂ ଚାରିଆଡ଼େ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରିକି ଲୋକଙ୍କୁ ବି ବୁଝାଇବା ଦରକାର। ଆଉ କେତେ ପ୍ରତାରଣାର ଶିକାର ହେବେ ଖାଉଟି? କେବଳ ତେଲ ପ୍ୟାକେଟରେ ପରିମାଣ କମ୍ ରହୁଛି ନା ଅନ୍ୟ ଖାଦ୍ୟ ସାମଗ୍ରୀ ପ୍ୟାକେଟରେ ମଧ୍ୟ ପରିମାଣ ରହୁଛି କମ୍? ଏନେଇ ଖାଉଟିଙ୍କ ଆଶଙ୍କା ବଢ଼ୁଛି, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।